ସବୁ ପିଲାଙ୍କୁ 10,000 ଟଙ୍କା ମିଳିବ, ପାଣ୍ଡିଆନଙ୍କ ବଡ଼ ଘୋଷଣା। କାଲିଠୁ ରେଜିଷ୍ଟ୍ରେସନ ଆରମ୍ଭ, କେଉଁ ସୁବିଧା ମିଳିବ, କେମିତି କରିବେ ଆପ୍ଲାଇ। BSKY କାର୍ଡ଼ ପରେ ନବୀନଙ୍କ ମ୍ୟାଜିକ୍ କାର୍ଡ଼, ରାଜ୍ୟ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ପ୍ରଶଂସନୀୟ ପଦକ୍ଷେପ ସରକାରଙ୍କ ଦ୍ୱାରା ଲାଗୁ ହେବାକୁ ଯାଉଛି। ଏହାଦ୍ୱାରା ସମସ୍ତ ଛାତ୍ରଛାତ୍ରୀଙ୍କୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ମ୍ୟାଜିକ୍ କାର୍ଡ଼। ଆସନ୍ତା ଅଗଷ୍ଟ 15 ତାରିଖରେ ମିଳିବ ଏହି ମ୍ୟାଜିକ୍ କାର୍ଡ଼। କୌଣସି ସ୍ଥାନକୁ ଯାତ୍ରା କରୁଥିଲେ ଏହି କାର୍ଡ଼ ଛାତ୍ରଛାତ୍ରୀଙ୍କୁ ରିହାତି ସୁବିଧା ମିଳିବ। ଏହି କାର୍ଡ଼ରେ ବିଭିନ୍ନ ୱାଇଫାଇ ପଏଣ୍ଟରେ ଇଣ୍ଟରନେଟ୍ ସୁବିଧା ପାଇପାରିବେ। ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଉଥିଲେ ଏହାର ଡାଟାବେସ୍ ମ୍ୟାଜିକ୍ କାର୍ଡ଼ର ମିଳିବ। ସେହିଭଳି ପରୀକ୍ଷା ଫଳ ଉପସ୍ଥାପନା ପୁରା ତଥ୍ୟ ମଧ୍ୟ ଏହି କାର୍ଡ଼ରେ ମିଳିବ। ଏହି କାର୍ଡ଼କୁ ବିଭିନ୍ନ କମ୍ପାନୀକୁ ଦିଆଯିବ। ଯିଏ ଯେଉଁ କ୍ଷେତ୍ରରେ ପାରଦର୍ଶୀ ଥିବ ସେହି କ୍ଷେତ୍ରରେ କମ୍ପାନୀଗୁଡ଼ିକ ଡାଟାବେସ୍ ଅନୁଯାୟୀ ନିଯୁକ୍ତି ଦେବେ। ସମସ୍ତ ଛାତ୍ର ଏହି କାର୍ଡ଼ର ସୁବିଧା ପାଇବେ ନାହିଁ। କିଛି ବିଶେଷ କ୍ଷେତ୍ରରେ ଉଚ୍ଚକୋଟୀର ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀ ଏହି କାର୍ଡ଼କୁ ଆସେସ୍ କରିବାର ସୁଯୋଗ ପାଇବେ। ଏକାଡେମୀ ଆକ୍ଟିଭ ମନୋରଞ୍ଜନ ଓ କାର୍ଯ୍ୟଦକ୍ଷତା ଆଧାରରେ ସେମାନଙ୍କୁ ଫ୍ୟାସିଲିଟି ପ୍ରଦାନ କରାଯିବ। ଓ ସରକାରୀ ଚାକିରିଆ ଓ ଆୟକର ଦାତାଙ୍କ ପିଲା ଏଥିରୁ ବାଦ ପଡ଼ିବେ। ଏହି ପଏଣ୍ଟ ସିଷ୍ଟମ ଆଧାରିତ ସ୍ମାର୍ଟ କାର୍ଡ଼ର ଉଦ୍ଦେଶ୍ୟ ହେଉଛି ଯୁବବର୍ଗଙ୍କୁ ନିୟୋଜିତ କରିବା ଓ ସଶକ୍ତ କରିବା, ସେମାନଙ୍କ ଶିକ୍ଷାଗତ ବ୍ୟକ୍ତିତ୍ୱ ଓ ଦକ୍ଷତା ବିକାଶ କରିବା। ଏହି କାର୍ଡ଼ ମାଧ୍ୟମରେ ସେମାନଙ୍କର ରୋଜଗାର ପଥ ମଧ୍ୟ ସୁଗମ ହେବ। ଏହି କାର୍ଡ଼ ପିଲାଙ୍କ ବିକାଶରେ ପ୍ରମାଣ କାର୍ଡ଼ ହେବ, ସେଥିପାଇଁ ବିଭିନ୍ନ ସୁବିଧା ସୁଯୋଗ ଉପଲବ୍ଧ ହେବ। ସେମାନଙ୍କ ବିଭିନ୍ନ କାର୍ଯ୍ୟକଳାପ ମାଧ୍ୟମରେ ପଏଣ୍ଟ ଅନୁସାରେ ସ୍ୱର୍ଣ୍ଣ, ରୌପ୍ୟ ଓ ପ୍ଲାଟିନିୟମ ବିଭକ୍ତ କରାଯାଇଛି। ଏହି କାର୍ଡ଼ ପାଇଁ କେଉଁ ସବୁ କାର୍ଯ୍ୟକଳାପ କରାଯାଇପାରିବ ସେ ସମ୍ପର୍କରେ ସରକାର ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ଠାରୁ ଅଧିକ ମତାମତ ଲୋଡ଼ିବେ। ସମ୍ପୂର୍ଣ୍ଣ ଜ୍ଞାନକୌଶଳ ଭିତ୍ତିକ ଏହି କାର୍ଡ଼ ବିକାଶ ଶିକ୍ଷା କ୍ଷେତ୍ରରେ ବିରାଟ ପରିବର୍ତ୍ତନ ଆଣିବ। ମ୍ୟାଜିକ୍ କାର୍ଡ଼ ପାଇଁ ଆବଶ୍ୟକୀୟ ଡକ୍ୟୁମେଣ୍ଟ: ଷ୍ଟୁଡେଣ୍ଟ କାର୍ଡ଼, ଆଧାର କାର୍ଡ଼, 10ମ ଶ୍ରେଣୀ ସାର୍ଟିଫିକେଟ୍। ମ୍ୟାଜିକ୍ କାର୍ଡ଼ ପାଇଁ ଯୋଗ୍ୟତା: ଆବେଦନକାରୀ ଓଡ଼ିଶାର ହୋଇଥିବା ଆବଶ୍ୟକ। ଆବେଦନକାରୀ ଜଣେ ଛାତ୍ର କିମ୍ବା ଛାତ୍ରୀ ଆବଶ୍ୟକ ହୋଇଥିବା ଆବଶ୍ୟକ। କେବଳ ଯୋଗ୍ୟ ପିଲା ହିଁ ଏହି କାର୍ଡ଼ର ସୁବିଧା ପାଇବେ। ଏବେ ମିଳିବ ମ୍ୟାଜିକ୍ କାର୍ଡ଼। ଅନଲାଇନ୍ ରେଜିଷ୍ଟ୍ରେସନ ପରେ କାର୍ଡ଼ ଇସ୍ୟୁ ହେବା ନେଇ ସରକାର ଘୋଷଣା କରିଛନ୍ତି। ପୂର୍ବରୁ ଅଗଷ୍ଟ 15ରେ ଏହି କାର୍ଡ଼ ପ୍ରଦାନ କରାଯିବାକୁ ନେଇ କହିଥିଲେ PFD ଅଧ୍ୟକ୍ଷ ବିକେ ପାଣ୍ଡିଆନ। କେମିତି କରିବେ ଆବେଦନ? ସର୍ବପ୍ରଥମେ କାର୍ଡ଼ର ଅଫିସିଆଲ ୱେବସାଇଟକୁ ପରିଦର୍ଶନ କରନ୍ତୁ। ୱେବସାଇଟର ମୂଳ ପୃଷ୍ଠା ଖୋଲିବେ। ବର୍ତ୍ତମାନ ମୂଳ ପୃଷ୍ଠାରୁ କ୍ଲିକ୍ ହିୟର୍ ଟୁ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ସ୍କ୍ରିନ୍ରେ ଗୋଟିଏ ନୂଆ ପୃଷ୍ଠା ଦେଖାଯିବ। ନାମ, ବୟସ, ଜନ୍ମ ତାରିଖ, ଠିକଣା ଇତ୍ୟାଦି ଆବେଦନ ଫର୍ମର ବିବରଣୀ ପ୍ରବେଶ କରନ୍ତୁ। ବର୍ତ୍ତମାନ ସମ୍ପୃକ୍ତ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ। ପ୍ରଦତ୍ତ ସୂଚନା ଯାଞ୍ଚ କରନ୍ତୁ। ଶେଷରେ ସବମିଟ୍ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଏହି ଉପାୟରେ ଆପଣ ସହଜରେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଆବେଦନ କରିପାରିବେ। ସେହିଭଳି ନୂଆ ଓ ସ୍କଲାରସିପ୍ ଅଧୀନରେ +3 ଓ PG ଛାତ୍ରଛାତ୍ରୀଙ୍କୁ ମିଳିବ ଛାତ୍ରବୃତ୍ତି। କଲେଜରେ 95% +3 ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ଓ ଛାତ୍ରବୃତ୍ତି। ଛାତ୍ରୀମାନଙ୍କୁ 10,000 ଟଙ୍କା ଓ ଛାତ୍ରମାନଙ୍କୁ 9,000 ଟଙ୍କା ମିଳିବ। ପାଖାପାଖି 4,500 ଛାତ୍ରଛାତ୍ରୀ ଏହି ନୂଆ ଓ ଛାତ୍ରବୃତ୍ତି ପାଇବେ।
ସେହିଭଳି ପାଖାପାଖି 35,000 ପିଜି ଛାତ୍ରଛାତ୍ରୀ ଏହି ଛାତ୍ରବୃତ୍ତି ପାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ ଏବଂ କମେଣ୍ଟ କରନ୍ତୁ।